ବିଜୟ ମହାପାତ୍ରଙ୍କ ଆଶୁ ଆରୋଗ୍ୟ କାମନା କରି ଦୀପଦାନ। ଓଡ଼ିଶାର ସ୍ୱାଭିମାନୀ ଜନନେତା, ମଣିଷ ହୃଦୟରେ ବସା ବାନ୍ଧିଥିବା ଦରଦୀ ନେତା, ମାଟି ପାଇଁ ଲଢ଼େଇ କରୁଥିବା ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ଜଳସେଚନ ମନ୍ତ୍ରୀ ଶ୍ରୀଯୁକ୍ତ ବିଜୟ ମହାପାତ୍ର ମହାମାରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତାଙ୍କର ଆଶୁ ଆରୋଗ୍ୟ କାମନା କରି ଗରତପୁର ବ୍ଲକ ବଙ୍ଗାଳପୁର ପଞ୍ଚାୟତର ମାହାଳସ୍ଥିତ ଜଗନ୍ନାଥ ମନ୍ଦିରରେ ବଙ୍ଗାଳପୁର ସରପଞ୍ଚ ରେଣୁକା ସାମଲଙ୍କ ନେତୃତ୍ୱରେ ସମୂହ ଦୀପଦାନ କରାଯାଇଛି। ଶୁଭେଚ୍ଛୁମାନେ ସେମାନଙ୍କର ପ୍ରିୟ ନେତା ବିଜୟ ଭାଇଙ୍କ ଆଶୁ ଆରୋଗ୍ୟ କାମନା କରି ଏହି ଦୀପଦାନ କରିଥିଲା ବେଳେ ଏହି କାର୍ଯ୍ୟକ୍ରମରେ ଭରତ ଚନ୍ଦ୍ର ରାଉତ, ସୁଧୀର ସାମଲ, ଆଶିଷ ମହାନ୍ତି, ପ୍ରଶାନ୍ତ ନାୟକ, ଜ୍ଞାନରଞ୍ଜନ ନାୟକ, ପ୍ରଜେଶ ରଞ୍ଜନ ନାୟକ, କିଶୋର ଚନ୍ଦ୍ର ନାୟକ, ପ୍ରମୋଦ ପତି, ରଘୁନାଥ ସ୍ୱାଇଁ, ଅନନ୍ତ ସ୍ୱାଇଁ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବିଜୟ ଭାଇଙ୍କର କରୋନା ପଜିଟିଭ ଅଛି, ସେ ବର୍ତ୍ତମାନ ଚିକିତ୍ସାରେ ଅଛନ୍ତି। ଆମେ ଏଠି ସମୟ ଦୀପଦାନ କରୁଥିଲୁ, ସେ କେମିତି ସୁସ୍ଥ ହୋଇ ଶୀଘ୍ର ଫେରନ୍ତୁ। ତାହା ସହିତ ଗରତପୁର ବ୍ଲକର ଅନ୍ୟ ପଞ୍ଚାୟତର ବିଭିନ୍ନ ମନ୍ଦିରରେ ମଧ୍ୟ ସମୂହ ଦୀପଦାନ କରାଯାଇଥିଲା। ଏହିଭଳି ପ୍ରତ୍ୟେକ ଦିନର ଖବର ଦେଖିବା ପାଇଁ, ଆପଣଙ୍କ ଅଞ୍ଚଳର ପ୍ରତ୍ୟେକ ଦିନର ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଆମ ସହିତ ପ୍ରତ୍ୟେକ ମୁହୂର୍ତ୍ତରେ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନଙ୍କର ଅଞ୍ଚଳର ଟିକନି ଖବରକୁ ଆମେ ଦେଖାଇବୁ, ଆପଣମାନଙ୍କର ସମସ୍ତ ଅସୁବିଧାକୁ ନେଇକରି ପ୍ରଶାସନ ପାଖରେ ପହଞ୍ଚାଇବା ପର୍ଯ୍ୟନ୍ତ ଆମର ଉଦ୍ୟମ ଜାରି ରହିବ। ନମସ୍କାର, ମୁଁ ଦୀପ୍ତିରଞ୍ଜନ ମହାନ୍ତି, ସତ୍ୟମ୍ ଟିଭି।